ଜାତୀୟ ସ୍ତରରେ ଚମକିଲେ ଯାଜପୁର ଦୁଇ ପ୍ରତିଭା। ପୁଣେଠାରେ ଆୟୋଜିତ ଇନଫ୍ଲୁଏନ୍ସ ଫିଟନେସ୍ ପ୍ରତିଯୋଗିତାରେ ଶ୍ରୀମତୀ ଇଣ୍ଡିଆ 2020 ମୁକୁଟ ପିନ୍ଧିଛନ୍ତି ପଣସା ଗାଁର ନିରୁପମା ମହାନ୍ତି। ଶତାଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ସଫଳତା ହାସଲ କରିଛନ୍ତି ସେ। ପୂର୍ବରୁ ମଧ୍ୟ ସେ ମିସେସ୍ ମହାରାଷ୍ଟ୍ର ଓ ମିସେସ୍ କନଫିଡେଣ୍ଟ ମୁକୁଟ ପିନ୍ଧି ସାରିଛନ୍ତି। ବୃତ୍ତିଗତ ଜୀବନ ସହିତ ଫ୍ୟାସନ ପ୍ରତି ଦୁର୍ବଳତା ତାଙ୍କୁ ଆଜି ସଫଳ କରିପାରିଛି। ଅନେକ ଗୀତ ପାଇଁ ଅଫର ଥିବାବେଳେ ସର୍ବଭାରତୀୟ ସ୍ତରରେ ବିଜ୍ଞାପନ ସୁଟିଂ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି। ସେପରି ଆଉ ଜଣେ ସଫଳ ପ୍ରତିଭା ହେଉଛନ୍ତି ଅମରେଶ ମହାନ୍ତି। ପୁରୁଷ ବିଭାଗରେ ଶ୍ରୀମାନ ଇଣ୍ଡିଆ 2020 ର ବିଜେତା ହୋଇଛନ୍ତି ଅମରେଶ। ଟାଇଟଲ ହାସଲ ପରେ ଅତ୍ୟନ୍ତ ଖୁସି ଥିବା କହିଛନ୍ତି ସେ। प्रथम तो भगवान का आशीर्वाद रहा बिना सबकि असंभव। तापरे मोर बापा माँ जे मत जन्म कर आशीर्वाद मो पर सब रही। मोर शाशुघर फैमिली और हजबैंड से न चाहिए मो लाइफ रे कौन कम आगे पारे कहीं परमिशन निहाती दरकार। खुशी तो बहुत माने बहुत अच्छी बहुत खुशी जोटा कि आप प्रकाश करने कष्टर किंतु फिर भी मु बहुत खुशी जेटा आपण मैंने देखिपे आउ जन था जोटा कि आमर विभिन्न प्रकार राउंड था राउंड को लेकिन सिलेक्शन करुले जोटा कि बिफोर लॉकडाउन पूर्व 5टा राउंड था 5टा राउंड कवर कलापर आम फाइनाल को जापारू।